फ्रेंड्स ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ସେସନ ସହିତ ଗୋଟେ ବିଗ୍ ଅପଡେଟ୍ ସହିତ ମଧ୍ୟ କି ପିଲାମାନେ ଯୋଉଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା ତ ତାର ଅନ୍ତ ଘଟିଛି ଏବଂ ସମ୍ପୂର୍ଣ୍ଣ ଡାଟା ଆସି ଆମ ପାଖରେ ପହଞ୍ଚାଇଛି ସରକାରଙ୍କ ତଥ୍ୟ ଅନୁସାରେ ବୟସ ସୀମାରେ ପିଲାମାନେ ବଡ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓକେ, ତ ସମସ୍ତେ ଜାଣିଥିବେ ଆଜି ଦିନରେ ପିଲାମାନେ ୱେଡନେସଡେରେ ତ ସମସ୍ତଙ୍କ ଯେ ଫୋନ ୟୁଜ କରୁଛନ୍ତି ତ ସମସ୍ତେ ସୋସିଆଲ ମିଡିଆରେ ଦେଖିବାକୁ ପାଇଥିବେ କି ଏମିତି ଗୋଟେ ପୋଷ୍ଟ ଶୋ କହୁଥିଲା କି ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ ଏବଂ ଯୋଉଠିକି ଲାଷ୍ଟ ପଏଣ୍ଟ ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷ ପଏଣ୍ଟ ଯାହା ଲେଖା ଯାଇଥିଲା କି ନିଯୁକ୍ତ ବା ନିଯୁକ୍ତି ଭିତ୍ତିକ ବୟସ ସୀମା କୋହଳ କରାଯିବାର ସମ୍ଭାବନା ଅଛି ବୋଲି ସମସ୍ତଙ୍କର ପିଲାମାନେ ଏଠି ଆଶା ରହିଥିଲା ଏବଂ ଯାହାର କି ଆମର ଅପର ଏଜ ଲିମିଟ 32 ରହିଥିଲା ତା ଉପରେ କିଛି ଶୁଣାଣି କରିବେ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାପରେ ସମସ୍ତଙ୍କର ନଜର ରହିଥିଲା ଏବଂ ତାକୁ ନେଇକରି ଆମ ପାଖରେ ଅପଡେଟ ମଧ୍ୟ ପହଞ୍ଚି ସାରିଛି। ଦେଖିପାରୁଥିବ କି ଯୋଉଠିକି ତୁମର କୁହାଯାଇଛି କି ଓଡିଶା ବେସାମରିକ ସେବାରେ ସର୍ବୋଚ୍ଚ ବୟସ ସୀମାରେ ପିଲାମାନେ ସ୍ଥଳୀକରଣ କରାଯାଇଛି। ଗୋଟେ ଡେଟ୍ ତାର ଫାଇନାଲ କରାଯାଇଛି କି ଯୋଉଟା କି ଆମର ନିୟମାବଳୀ 1999 ମସିହା ଅନୁସାରେ ଯାହା ଥିଲା ତାକୁ ଚେଞ୍ଜ କରାଯାଇଛି। ତ ଏଠି ଦେଖିପାରୁଥିବ କି ରାଜ୍ୟ ସରକାର ପଦବୀ ଓ ସେବାର ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡିଶା ବେସରକାରୀ ସମୟରେ ତୁମର ନିୟମାବଳୀ ଅନୁସାରେ 1999 ବ୍ୟବସ୍ଥା ଅନୁସାରେ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀ ଅନୁସାରେ ପଦବୀର ବା ପଦବୀ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା କେତେ ଥିଲା ଆମର ଜାଗାରେ ନା 32 ରଖାଯାଇଥିଲା। ଓକେ, ତ ଯୋଉଟାକୁ 28 ରୁ ବଢେଇକରି ପିଲାମାନେ 32 କରାଯାଇଥିଲା। ଏଥିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ମାନେ ଆଗକୁ ତୁମେ ଯାହା ନିଯୁକ୍ତି ଦେଖିବାକୁ ପାଇବ ଓଡିଶା ଗଭର୍ଣ୍ଣମେଣ୍ଟର ସେଠି ପିଲାମାନେ ତୁମ କଣ ନା ଯୋଉ ବହୁ ନିବେଦନ ପିଲାମାନେ କରିଥିଲେ ଏ ଜାଗାରେ ବୟସ ସୀମାକୁ ବୃଦ୍ଧି କରିବା ପାଇଁ, କାରଣ ବହୁତ ସାରା ପିଲା ରହିଯାଉଛନ୍ତି କି ଆପ୍ଲାଏ କରିପାରୁନାହାନ୍ତି କି ଏକ୍ଜାମକୁ ଆପ୍ଲାଏ କରିପାରୁନାହାନ୍ତି। ତାକୁ ନେଇକରି ଏ ଜାଗାରେ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ପିଲାମାନେ ସେବା ଯୋଉଥିରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ କରିଛନ୍ତି କିମ୍ବା ୟୁନିୟନ ସେବା ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଏଇସବୁରେ ପିଲାମାନେ ପଦବୀରେ ବୟସର ଆମର ପରିବର୍ତ୍ତନ ଘଟିଛି ଏବଂ ଏହା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ସେବାରେ ପ୍ରବେଶ ପାଇଁ ବୟସ ପିଲାମାନେ କେତେ ନା 32 ଯୋଉ ଥିଲା ଆମର ଅପର ଏଜ ଲିମିଟ ତାକୁ କରାଯାଇଛି କେତେ ନା 42 ବା 10 ବର୍ଷ ତାକୁ ବଢେଇ ଦିଆଯାଇଛି। 32 ରୁ 42 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଉପରୋକ୍ତ ସେବା ସର୍ବୋଚ୍ଚ ବୟସ ଅନୁସୂଚିତ ଜାତି ଜନଜାତି ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ମହିଳା ଅବସରପ୍ରାପ୍ତ ଶ୍ରମିକ ଭିନ୍ନକ୍ଷମ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ନିୟମ ଜାରି କରାଯାଇଛି ବୋଲି ବା ଜାରି ହୋଇଥିବା ନିୟମ ଅନୁସାରେ କୋହଳ କରାଯିବ ବୋଲି ମଧ୍ୟ ଏଠି ଉଲ୍ଲେଖିତ କରାଯାଇଛି। ତ ଏଠି ଦେଖିପାରୁଥିବ ଯୋଉଠିକି ଅପର ଏଜ ଲିମିଟ ପିଲାମାନେ 42 ରହିଛି ଏବଂ SC ST ଏଟା କେବଳ ପିଲାମାନେ କଣ ନା ୟୁଆର ମାନଙ୍କ ପାଇଁ ଜେନେରାଲ କାଟାଗୋରୀ ପାଇଁ ଏବଂ SC ST SCBC ଏବଂ ଓମେନ ମାନଙ୍କ ପାଇଁ ଅପର ଲିମିଟ ରହିଛି 47 ଏବଂ PWD ପାଇଁ ଅପର ଲିମିଟ ରହିଛି କେତେ ନା 53 ବୋଲି ଡାଟା ଅଲରେଡି ଆସି ସାରିଛି। ତ ଏଠି ମଧ୍ୟ ଦେଖିପାରୁଥିବ କି ତୁମର ଓଟିଭି ନ୍ୟୁଜ ର ପିଲାମାନେ ଟ୍ୱିଟର ଚ୍ୟାନେଲରେ ମଧ୍ୟ OCS ପାଇଁ ମଧ୍ୟ ବୟସ ସୀମା ଜାଗାରେ ବୃଦ୍ଧି କରାଯାଇଛି କି ଓଡିଶା ସିଭିଲ ସର୍ଭିସକୁ ନେଇକି କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି। ଓଡିଶା ସିଭିଲ ସର୍ଭିସ ପାଇଁ ମଧ୍ୟ ଲାଗୁ ହେଲା ବା ବଢିଲା ବୟସ ସୀମା। ଆବେଦନର ସର୍ବୋଚ୍ଚ ବୟସ ମଧ୍ୟ ସେ 42 କୁ ବୃଦ୍ଧି କରାଯାଇଛି। ଯେତେ ସବୁ ତୁମର ଓଡିଶା ଲେଭେଲର ପିଲାମାନେ ଏକ୍ଜାମ ରହିବ ତାର ସର୍ବୋଚ୍ଚ ବୟସ ସୀମା ଜାଗାରେ 42 କୁ ବୃଦ୍ଧି କରାଯାଇଛି। 32 ଥିଲା କିମ୍ବା ତା ସହିତ କିଛି ୟୁନିଫର୍ମ ବାଲା ଜବ ତାକୁ ମଧ୍ୟ ଏ ଜାଗାରେ ବୟସ ତାର ବୃଦ୍ଧି କରାଯାଇଛି। ତ ଏଠି ପିଲାମାନେ ଦେଖିପାରୁଥିବ ମଧ୍ୟ କନକ ନ୍ୟୁଜରେ ମଧ୍ୟ ତାର ଗୋଟେ ଫଟୋ ଚିତ୍ର ଜାଗାରେ 32 ରୁ 42 ବର୍ଷକୁ ବୃଦ୍ଧି କରାଗଲା ବୟସ ସୀମା। ତ ଏଠି ଆମେ କହିପାରିବା ପିଲାମାନେ ତାହେଲେ ଆଗାମୀ ଯୋଉ ରିକ୍ରୁଟମେଣ୍ଟ ବାହାରୁଛି ତୁମର ଓଡିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ହେଇଯାଉ କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଯାଉ କିମ୍ବା ଏକ୍ସାଇଜ କନେଷ୍ଟବଳ ହେଇଯାଉ କିମ୍ବା କମ୍ୟୁନିକେସନ କନେଷ୍ଟବଳ ହେଇଯାଉ, ତାମାନେ ଏଠି ତୁମେ ପିଲାମାନେ ଅପର ଏଜ ଲିମିଟ ୟୁଆର ରେ 42 ଦେଖିବାକୁ ପାଇବ ଏବଂ ଯଦି ତୁମେ SC ST କାଟାଗୋରୀ 47 ଦେଖିବାକୁ ପାଇବ। PWD ତୁମେ ଏଠି 53 କାଟାଗୋରୀ 53 ଏଜ ଲିମିଟ ଅପର ଏଜ ଲିମିଟ ଦେଖିବାକୁ ତୁମେ ପାଇବ। ତାହେଲେ ପିଲାମାନେ ଦେଖ ତୁମର
ଯଦି एज को बढ़ेଇ ଦେଇଛି दैट मीन्स तुमर एठी बहुत सारा कंपटीशन हो जाଉଛି बहुत पुराना पिला भी रहिଯିବେ ता ପାଇଁ ସେଭଳିଆ तुमକୁ प्रिपरेशन କରିବାକୁ पड़िବ ସମସ୍ତେ प्रिपरेशन कंटिन्यू रख ସେଥି ମାନେ ଜାଗାରେ ओके ଏବଂ ଯୋଉମାନେ फ्रेंड्स ମାନେ चैनल नुआ अछन ताको सब्सक्राइब कर नियंतु बेल आइकन को प्रेस कर रखिथिबे एमती जहा किछ अपडेट आसीबो जार वीडियो तुम मन पाके जल्दी जल्दी पहुंची परिबो वीडियो को लाइक करिवे शेयर करिवे और माने कमेंट करबे पे जबे भूलिबे नाही ओके तो वीडियो को एटु एंड अप करछे पुणे नेक्स्ट सेशन थैंक यू एवरीवन।